ବସୁଧା ଯୋଜନା ଫେଲ୍। ସ୍ୱପ୍ନରେ ରହିଗଲା ପାନୀୟ ଜଳ ଯୋଗାଣ। ପାଣି ପାଇ ଲୋକେ ଢଳ ବିକଳ। ଗ୍ରାମାଞ୍ଚଳରେ ଜଳ କଷ୍ଟ ଦୂର ପାଇଁ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳିଠାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ଦେଉଳିଠାରେ 50,000 ଲିଟର ପାଣି ଟାଙ୍କି ନିର୍ମାଣ ହୋଇଥିଲା। ଲକ୍ଷ୍ୟ ଥିଲା 6-7ଟି ଗାଁର 500ରୁ ଅଧିକ ଲୋକେ ଉପକୃତ ହେବେ। ମାତ୍ର ଲକ୍ଷ୍ୟଠାରୁ ଦୂରେଇ ଗଲା ସ୍ୱପ୍ନ। ନିର୍ମାଣ ପରଠାରୁ ଟାଙ୍କିରେ ସଞ୍ଚୟ ହୋଇପାରୁନି ପାଣି। ପାଣି ଆଜ୍ଞା ଗୋଟେ ୟୁଜ୍ ହେଲାଣି, ମାନେ ଟାଙ୍କି ତିଆରି ହେଲାଣି ଆଜ୍ଞା, ବହୁତ ବର୍ଷ ହେଲାଣି, 5-7 ବର୍ଷ ଉପରେ ହେଲାଣି, କିନ୍ତୁ ପାଣି କେହି ପାଉନାହାନ୍ତି। ନିଶ୍ଚିତ ଭାବରେ ତାଙ୍କୁ ଅବଗତ କରାହେଇଛି, ଏମିତିରେ ବିଡ଼ିଓ ମଧ୍ୟ ଜାଣିଛନ୍ତି, ଆର୍ଡବ୍ଲ୍ୟୁଏସ୍ଏସ୍ଜେଇ ମଧ୍ୟ ଜାଣିଛନ୍ତି, ସରପଞ୍ଚ ମଧ୍ୟ ଜାଣିଛନ୍ତି, ଅପରେଟର ମଧ୍ୟ ଅଛନ୍ତି, ସମସ୍ତେ ଏ ଭିତରେ ଅବଗତ ଅଛନ୍ତି। ପାଣି ଯେତେବେଳେ ଲାଇନ୍ ରହୁଛି ପାଣି ଆସୁଛି, ତାପରେ ପାଣି ଆଉ ଦେଖା ନାହିଁ। 5 ମିନିଟ୍ ପାଣି ଆସୁଛି ତ 2 ମିନିଟ୍ ବନ୍ଦ ହୋଇଯାଉଛି, ତେଣୁ ଆମ ବଡ଼ ଅଡ଼ୁଆରେ ଚଳୁଛି। ପାଣି ଆମର ଜୀବନ, ତେଣୁ ପାଣି ଆମକୁ ପାଇବା ଦରକାର। ଆଉ ଯେଉଁ ପଞ୍ଚାୟତ ଆମର ଅଛି, ସେ କିଛି ବୁଝୁନି କି ଦେଖୁନି ଯେ ଚଲାଉଛି, ତାର ତ ମୁହଁମୁଖୀ ଶାସନ ଚଲାଇଛି, ତେଣୁ ପାଣିଟା ଆମ ନିହାତି ଆବଶ୍ୟକ। ବିଜୁଳି ଥିଲେ ପାଣି ମିଳେ, ବିଜୁଳି ନଥିଲେ କଥା ସରିଲା। ଟାଙ୍କିରେ ପାଣି ସଞ୍ଚୟ ହୋଇପାରୁନଥିବାରୁ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି ଲୋକେ। ବିଭାଗୀୟ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତର ଖାମଖିଆଲି ନୀତି ଯୋଗୁଁ ଓଭରହେଡ୍ ପାଣି ଟାଙ୍କି ନିର୍ମାଣରେ ତ୍ରୁଟି ଦେଖାଦେଇଛି, ଫଳରେ ଟାଙ୍କି ଉପରକୁ ଚଢ଼ିପାରୁନି ପାଣି। ଆଉ କଥା ପଚାରିଲେ ପରସ୍ପର ଉପରକୁ ଦୋଷ ଠେଲାଠେଲି ହେଉଛନ୍ତି ଅଧିକାରୀ। ଟାଙ୍କିର ଷ୍ଟକ୍ର ରହିବା କାରଣ ହେଉଛି, ଏଠି ଆମେ 3-4 ଥର ଉଠାଇଲୁ, ଉଠାଇଲା ପରେ କେଉଁପଟେ ଲିକ୍ କରୁଛି ଜାଣି ହେଉନି। ସେଇଟା 2-3 ଥର ଯାଇକି ଆସିକି ଦେଖାଇଥିଲୁ, ଯେଇ ବି ଦେଖିଥିଲେ ଛିଡ଼ା ହେଇକି, ଆଉ ଏମିତି ଦେଖି ଆଉ କିଛି ସେ ବି କିଛି କହିଲେନି, ମୁଁ ତ ଆଉ କିଛି କହି ଜଣେଇନି, ସେଇ ଯେମିତିକୁ ସେମିତି ରହିଛି। ଟାଙ୍କି ତ କରାହେଇଛି, ପାଣି ତ ଯାଉଛି, ହେଲେ ଟାଙ୍କିରେ ଯେଉଁ ପାଣି ରହୁନି ସେଇଟା ଯେଇ ସାର ବି କହିନାହାନ୍ତି, କି ଯିଏ ପାଣି ଚଲାଉଛି ସିଏ ବି ମୋତେ ଜଣେଇନାହାନ୍ତି ଯେ ପାଣିଟା ରହୁନି ବୋଲି। ଡାଇରେକ୍ଟ ଛାଡ଼ି ଦେଉଛି ସେଇଟା ବି ମାନେ ମୋତେ କିଛି କହିଦେଇନାହାନ୍ତି। ମୁଁ ଲୋକ ପାଖରେ ଶୁଣିଥିଲି ଯେ ଏମିତି ଛାଡ଼ି ଦେଉଛି ପାଣିଟା, ଯେ କ'ଣ ହେଇଛି ଟାଙ୍କିରେ, ଖରାପ ହେଇଛି ନା କ'ଣ, ଏଇଟା ଜାଣିନି। ଗ୍ରାମାଞ୍ଚଳର ଜଳ କଷ୍ଟ ଦୂର ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ପାଣି ଟାଙ୍କି ନିର୍ମାଣ ହେଉଛି, ମାତ୍ର କେଉଁଠି ଅଧପନ୍ତରିଆ ଭାବେ କାମ ପଡ଼ି ରହୁଛି ତ କେଉଁଠି ନିର୍ମାଣ ପରେ ବି ଜଳ ଆସୁନି। 5ଟି ଗାଁର ଶୋଷ ମେଣ୍ଟାଇ ପାରୁନି ଜଳ ଯୋଗାଣ ବିଭାଗ, ଅଭିଯୋଗ କଲାପରେ ମଧ୍ୟ କିଛି ସୁଫଳ ମିଳୁନି। କ'ଣ ବସୁଧା ଯୋଜନା ଫେଲ୍ ମାରିଛି, ତା ସଭିଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମରୁଡ଼ା ନିର୍ବାଚନ ମଣ୍ଡଳୀ ଦେଉଳିରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।